ଗୋଟେ ବ୍ଲେମ୍ ଉପରେ ବ୍ଲେମ୍ କରୁଛ। ଓଡ଼ିଶା ସାରା ମୁଁ ବ୍ଲେମ୍ ହେଇଗଲାଣି, ଓଡ଼ିଶା ସାରା। ମତେ ଆଉ ଝିଅ ମିଳିବେ ତ ମୁଁ ବାହା ହେଇପାରିବି? ମୁଁ ଅତ୍ୟାଚାର ହଉଥିବି ନା କରୁଥିବି? ଯଦି ମୁଁ ଆକୁ ଗୋଟେ ଚଟକଣି ଦେବି, ଏତେ ଲୋକ ମତେ ଛି ଛାକର କଲେଣି ଆଜ୍ଞା। ମୁଁ କଣ ମଣିଷ ମାରି ଦେଇଛି ଆଜ୍ଞା? ଏତେ ବଡ ଆମାଉଣ୍ଟ ମୋ ଉପରେ ପକେଇ ଦଉଛ। ଘର ତମ ବାପା କରିଛନ୍ତି, ଜାଗା। ଏତେ ବର୍ଷ ଭିତରେ ମୁଁ ଇନକମ୍ କରି କଣ କରିଛି? ଡିଅର ବର୍ଷା ସ୍ପେସିଆଲ, ତମେ ଭଲସେ ଜାଣିଛ ଯେ ମୋର ରୋଜି ରୋଟି ହଉଛି ସୋସିଆଲ ମିଡିଆ। ସୋସିଆଲ ମିଡିଆରେ ମତେ ବହୁତ ବ୍ଲେମ୍ କଲ। ଯଦି ତମର ମୋ ଠାରୁ ଡିଭୋର୍ସ ନେବାର ଇଚ୍ଛା ଅଛି ନା, ତମେ କୋର୍ଟ ନ୍ୟାୟାଳୟକୁ ଯାଅ। ବର୍ତ୍ତମାନ ଆମର ଗୃହାଳୟର କଥା ଯାଇକି ନ୍ୟାୟାଳୟରେ ପହଞ୍ଚିଲାଣି। ସୋସିଆଲ ମିଡିଆରେ କାହିଁକି ପୋଷ୍ଟ କରୁଛ ବାରମ୍ବାର? ସୋସିଆଲ ମିଡିଆରେ କାହିଁକି ପୋଷ୍ଟ କରୁଛ? ତା ମାନେ ତମେ ଇଣ୍ଟେନସନାଲି ଆଲୁମିନି ନବା ପାଇଁ ମୋ ପାଖରୁ ମତେ ବାରମ୍ବାର ସୋସିଆଲ ମିଡିଆର ଧମକ ଦଉଛ। ଯେତେବେଳେ ମୁଁ ଆଲୋଚନା ପାଇଁ ଯାଉଛି, ତମେ ସେଇଟା କରୁନ। ମୁଁ ତମ ବାପାଙ୍କୁ ଦେଖା କରିଛି ଆଲୋଚନା ପାଇଁ, ସେ ମତେ ଭାଷା ଆଭାସା କରି ଶୋଧିଲେ, ଧମକ ଦେଲେ। ମାଙ୍କୁ ମଧ୍ୟ କହିଲି, ତମେ ତମ ପାଖରେ ଯଦି ଆମେ ମିଡିଆରେ ଖେଳ ଖେଳିବା, ତାହେଲେ ଚାଲ ଖେଳିବା। ମୁଁ ବି ରେଡି ଫାଇଟ୍ କରିବା ପାଇଁ। ଆଉ ଗୋଟେ ପୁଅ ଖାଲି ସବୁବେଳେ ଭୁଲ। ଘର ଭିତରେ କଣ ହେଇଛି, ଚାରି କାନ୍ଥ ଛଡା ଆଉ କେହି ଜାଣେ, ତମେ ଆଉ ମୁଁ। ତମେ ନନ୍ ଓଡିଆ ଟୋକା ଗୋଟେ, ଯିଏ ଫରେନ୍ ଅଛି, ତା ସାଙ୍ଗରେ ସେଟେଲ ହେଇଗଲ। ତାପରେ ତମେ ତା ସାଙ୍ଗରେ ପଳେଇବ, ପଇସା ନେଇକି ମୋଠୁ ପଳେଇବ। ମୁଁ କାହିଁକି ତମକୁ ପଇସା ଦେବି? ଯଦି ତମର ପଇସା ଦରକାର, ଆସ, କମ୍ପ୍ରମାଇଜ କର, ବସ, କଥା ହୁଅ। ପ୍ରକୃତରେ ଯଦି ତମେ ଠିକ ସୋସିଆଲ ମିଡିଆ ସଲ୍ୟୁସନ ଦବନି, ସୋସିଆଲ ମିଡିଆରେ କୌଣସି ଜିନିଷ ସମାଧାନ ହବନି। ଘର କଳି ବାହାରକୁ ଯାଉଛି, ଲୋକ ହସା ହଉଛେ। ଯଦି ପ୍ରକୃତରେ ତମେ ଠିକ, ଯଦି ମୁଁ ତମକୁ ଅତ୍ୟାଚାର କରୁଛି, ଆଜ୍ଞା ଆପଣ ମାନେ ଶୁଣନ୍ତୁ, ଯଦି ଏ ଝିଅ, ମୁଁ ଗୋଟେ ଭିଡିଓରେ ଓଡିଶା ହଲେଇ ଦଉଛି ବାଇଟ୍ ଦେଇକିରି ସବୁ ଚ୍ୟାନେଲରେ, ତାହେଲେ ଭାବନ୍ତୁ ମୁଁ ଯଦି ଇଏ ମତେ 10ଟା ଚଟକଣି ଦେବା ବେଳେ ସକ୍ଷମ ଅଛି। ଯଦି ବର୍ଷା ସ୍ପେସିଆଲ, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ଯଦି ପ୍ରକୃତରେ ତମେ ଠିକ, ତମ ପ୍ରତି ଯଦି ମୁଁ ଅନ୍ୟାୟ କରୁଛି, ପ୍ରକୃତରେ ଯଦି ମୁଁ ଅତ୍ୟାଚାର କରୁଛି, ଚାଲ ନା କୋର୍ଟରେ ଫାଇଲ କର ମୋ ଏଗନେଷ୍ଟରେ। ସୋସିଆଲ ମିଡିଆରେ କାହିଁକି ପୋଷ୍ଟ କରୁଛ ବାରମ୍ବାର ଧମକ? ଏବେ ତମେ ଦେଖ, ତମେ ତ କହିଲ ଯେ ସମାଧାନ ହବ, ପୁଣି ମୋ ଷ୍ଟାଫ, ମୋ ଡ୍ରାଇଭର ଏଗନେଷ୍ଟରେ କେସ୍। ମୋ ଡ୍ରାଇଭର ଏଗନେଷ୍ଟରେ କଣ ପାଇଁ ଏଫଆଇଆର ତମେ କରୁଛ? ଏସବୁ ଜିନିଷ ଠିକ ନାହିଁ। ଯଦି ପ୍ରକୃତରେ ତମକୁ ମୁଁ ଅବହେଳା କରିଛି, ପ୍ରକୃତରେ ତ ମୁଁ ଶୋଷଣ କରିଛି, ପ୍ରକୃତରେ ତମକୁ ଅତ୍ୟାଚାର କରିଛି, ସୋସିଆଲ ମିଡିଆରେ ମତେ ବ୍ଲେମ୍ କରିସାରିଲାଣି ମାର୍କେଟରେ, ଯଦି ତମ ପାଖରେ କିଛି ପ୍ରୁଫ୍ ଅଛି, ଚାଲ ନା କୋର୍ଟରେ ଖେଳିବା, କୋର୍ଟରେ ଦେଖା ହବା। ଆଉ ଝିଅ ବୋଲି ତାର ଗଲତ ଫାଇଦା ଉଠାଅନି। ମୁଁ ରିକ୍ୱେଷ୍ଟ କରୁଛି ବର୍ଷା ସ୍ପେସିଆଲ, ତମ ଏଗନେଷ୍ଟରେ ମୁଁ କିଛି ଭିଡିଓ ବନଉନି। ମୁଁ ମୋର ଏଇଟା ରିକ୍ୱେଷ୍ଟ, ଯଦି ତମେ ପ୍ରକୃତରେ ଚାହୁଁଛ ସଲ୍ୟୁସନ, ଯଦି ପ୍ରକୃତରେ ଚାହୁଁଛ କି ତମେ ଡିଭୋର୍ସ ନେଇକି ଅଲଗା କୁଆଡେ ହବ, ତମେ ଯେତିକି ବ୍ଲେମ୍ କଲେଣି ମତେ ଆଜ୍ଞା, କୋଉ ଝିଅ ଓଡିଶାରେ କୋଉ ବାପ ତା ଝିଅକୁ ଦବନି, ମୁଁ ଆଜ୍ଞା କେବେ ବାହା ହେଇପାରିବିନି। ଯଦି ପ୍ରକୃତରେ ତମେ ଠିକ, ଚାଲ କୋର୍ଟକୁ ଯିବା, ଆମେ କଥା ହବା, କୋର୍ଟରେ ଲଢିବା, କୋର୍ଟରେ ଫାଇଲ କରିବା। ତମେ ଯଦି ମୋ ସାଙ୍ଗେ ରହିବା ପାଇଁ ଚାହୁଁଛ, ମୁଁ ଏଗ୍ରି। ଆସ, ମିଶିକି ପୁଣି ରହିବା, ଭଲସେ ରହିବା। ରହିବାର ଅଛି ତ ପୁରା ଭଲସେ ରହିବା। ନାଇଁ, ଅଲଗା ହବା, ଭଲସେ ଅଲଗା ହବା, ଶାନ୍ତିର ସହିତ ଅଲଗା ହବା। ମୋର ରିକ୍ୱେଷ୍ଟ, ଯଦି ତମେ ମୋ ସାଙ୍ଗେ ରହିବ, ପ୍ଲିଜ ଆସ, welcome. ସବୁ ଭୁଲିକି ମୁଁ ତମକୁ ଆକ୍ସେପ୍ଟ କରିବି। ନାଇଁ, ଯଦି ରହିବାର ନାହିଁ, ପ୍ଲିଜ ତମେ ଯାଅ, କୋର୍ଟରେ ଫାଇଲ କର ଡିଭୋର୍ସ। ଯାହା କଣ୍ଡିସନ ମୁଁ ଦେବି, ଯାହା ହବ, ଯୋଉଟା ନ୍ୟାୟ ବ୍ୟବସ୍ଥା ସେଇଟା ହବ। କିନ୍ତୁ ସୋସିଆଲ ମିଡିଆରେ ଦୟାକରି, ତମେ ଜାଣିଛ ଭଲସେ ମୋର ରୋଜି ରୋଟି ସୋସିଆଲ ମିଡିଆରୁ, ମୁଁ ଚଳୁଛି ସୋସିଆଲ ମିଡିଆରୁ। ତମେ ଏଇଟାକୁ ବ୍ଲେମ୍ କରିଦେଲେ ମୋ ଭାତ ହାଣ୍ଡି ବନ୍ଦ ହେଇଯିବ। ତା ମାନେ କଣ? ତମେ ଇଣ୍ଟେନସନାଲି ଜାଣୁଛ କି ମୋର ଏଇଟା କରିବା ଦ୍ୱାରା ମୁଁ ବଞ୍ଚି ପାରିବିନି। ଝିଅ ପିଲାଟେ କାନ୍ଦି ଦଉଛି ଚ୍ୟାନେଲରେ, ଲୋକ ସିମ୍ପାଥି ପଳେଇ ଆସୁଛି। ପ୍ଲିଜ ରିକ୍ୱେଷ୍ଟ କରୁଛି ବର୍ଷା, ଯଦି ପ୍ରକୃତରେ ତମେ ଠିକ, ମୁଁ ମନା କରୁନି। ତମେ ଯଦି ଠିକ, ମୁଁ ଯଦି ଅନ୍ୟାୟ କରିଛି, ମୋର ଯଦି ପରକ୍ରିୟା ପ୍ରୀତି ଅଛି, ତମ ନିଜ କ୍ରିୟା ପ୍ରୀତିକୁ ଆଗେ ଠିକ କର। ଯଦି ତମକୁ ଠିକ ଲାଗୁଛି, ଚାଲ ଆମେ କଥା ହବା। ତମ ଉପରେ ଏତିକି ଟିକେ ଆଙ୍ଗୁଠି ଉଠେଇଲି ବୋଲି ଫାଷ୍ଟ ସୋସିଆଲ ମିଡିଆରେ ଗେମ୍ କିଏ ଖେଳିଲା? ତମେ ଖେଳିଲ। ତାପରେ ତମ ବାପାଙ୍କୁ ରିକ୍ୱେଷ୍ଟ କରିଛି, ତମ ମାଙ୍କୁ ରିକ୍ୱେଷ୍ଟ କରିଛି, ହଜାର ଥର ଯାଇଛି ତମ ଘରକୁ। ତମ ଉପରେ ଟିକେ ଆଙ୍ଗୁଠି ଉଠେଇଲେ ମତେ ସାରା ଓଡିଶା ସାରା ମୋର ମାନେ ସେକ୍ସ ପ୍ରୋବ୍ଲେମ ବି ମତେ କହିଦେଲ। ଯଦି ତମେ ଠିକ ନା, ଆଜି ସୋସିଆଲ ମିଡିଆରେ କହୁଛି, ତମେ ଯଦି ପ୍ରକୃତରେ ଠିକ ନା, ପ୍ଲିଜ ଆସ, ସୋସିଆଲ ମିଡିଆରୁ ଆସିକରି କୋର୍ଟରେ କେସ୍ କର, ମୋ ଏଗନେଷ୍ଟରେ ଫାଇଲ କର। ଆଉ ସେ କଥା ନ କରି ସୋସିଆଲ ମିଡିଆରେ ବାରମ୍ବାର ଧମକ, ଜାଣି ଜାଣି ଇଣ୍ଟେନସନାଲି ପୋଷ୍ଟ, ଏଗୁଡା କରନି ଆଜ୍ଞା। ମୋର ଭୟ ଛାଡ଼ିଗଲା, ନଙ୍ଗଳା କରିସାରିଲଣି, ଆଉ ହାଫ ପ୍ୟାଣ୍ଟଟା କାହିଁ ରଖିବ? ସେଟା ବି ଉତାରି ଦିଅ। ଏତିକି ରିକ୍ୱେଷ୍ଟ ବର୍ଷା ସ୍ପେସିଆଲ, ପ୍ଲିଜ କୋର୍ଟକୁ ଆସନ୍ତୁ। ମୁଁ ଏଇ ଭିଡିଓ ମାଧ୍ୟମରେ, ତମ ସାଙ୍ଗେ ତମର କଣ୍ଟାକ୍ଟ ନାହିଁ, ଆସନ୍ତୁ, ସେଇଠି ଦେଖା ହବା, ସେଇଠି କଥା ହବା କୋର୍ଟରେ। ଯଦି ମୁଁ ଦୋଷୀ, ତାହେଲେ ମୁଁ ଦଣ୍ଡ ପାଇବି ଆଜ୍ଞା। ମୁଁ ସେଇଟା ମୁଣ୍ଡ ପାତି ସହିବି। ନ୍ୟାୟ ଯାହା ବ୍ୟବସ୍ଥା ଥିବ, ମୋର ନ୍ୟାୟ ଉପରେ ଏବଂ ସମସ୍ତଙ୍କ ଉପରେ ମୋର ବିଶ୍ୱାସ ଅଛି। ଯଦି ମୁଁ ଦୋଷୀ, ତାହେଲେ ମୁଁ ଦୋଷ ପାଇବି। କିନ୍ତୁ ସୋସିଆଲ ମିଡିଆରେ ମୋ ପ୍ରଫେସନ, ମୋର ଯୋଉଟା ରୋଜି ରୋଟି, କଣ ମୁଁ କରିଛି ଆଜ୍ଞା ତମର? କଣ ମୁଁ କରିଛି ତମର? ଯଦି ମୁଁ ତମକୁ ଧୋକା ଦେଇଛି କି ଚିଟ୍ କରିଛି, କଣ ତମର ଆଲିଗେସନ ଅଛି? ଆସ ସୋସିଆଲ ମିଡିଆରେ। ତମେ ପ୍ରକୃତରେ ଯାହା ଘଟିଛି କେବଳ ତମେ ଜାଣିଛ, ମୁଁ ଜାଣିଛି, ଚାରିକାର ଜାଣିଛି। ଅନ୍ୟ ଲୋକଙ୍କୁ କାହିଁକି ଏଣ୍ଟରଟେନ୍ କରୁଛ? ଅନ୍ୟ ଲୋକ, ମୋ ଫ୍ୟାମିଲିର, ମୋ ସଂସାର ଭାଙ୍ଗୁଛି, ମତେ କେତେ କଷ୍ଟ ଲାଗୁଛି।